ଭାଉଜ ଆଜ୍ଞା କ'ଣ କରୁଛ ଯେ? ବୁଲୁଛି। ବୁଲୁଛ? କାହିଁ ବନ୍ଧୁକ କାହିଁ ଯେ? ବନ୍ଧୁକ କ'ଣ କରିବି ଯେ? ଆଉ ବୁଲିବ ମାନେ ଶିକାର ଏମିତି ବୁଲତି ଯେମିତି ଯାଇକି ନାଇଁ ନାଇଁ ମାନେ ଗରମ ହେଉଛି ଘର ଆଡ଼େ ତ ବାହାର ଆଡ଼େ ଠିଆ ହେଇଛନ୍ତି ଆଉ। ବାହାର ପବନ ଖାଉଛି ଆଉ ଆଗିନି ଆଉ ଯେମିତି ସାପ ଯଦି ଥାଏ ଯେମିତି ସେମିତି ଆଉ ନାଇଁ ହୁଙ୍କାର ବାହାରିକିନି ଆଉ। ଆଚ୍ଛା ତମେ ଗୋଟେ କୋଶ୍ଚିନ୍ ମୋତେ ତାନ୍ସର ଦେବ? ପଚାର। ତମେ ତମ ପୁଅର ଦେଖିପାରିବ, ତମ ଭାଇର ବି ଦେଖିପାରିବ, ହେଲେ କିନ୍ତୁ ତମ ବାପାର ତମେ ଦେଖିପାରିବନି। ବାହାଘର। ତମ ବାପା ଯଦି ଡବଲ ବାହା ହେବ ତ ଦେଖିପାରିବନି? ମୋ ବାପା କ'ଣ ପାଇଁ ବାହା ହେବେ ଆଉ ଥରେ? ଆଉ ତମ କହିଲ ବାପାର ବାହାଘର ଦେଖିପାରିବେନି, ତମ ବାପା ଯଦି ଆଉ ଥରେ ବାହା ହେବେ ତମେ ଆଉ ଥିବ ଆଉ ଗୋଟେ ଆଣିବେ ଯଦି ତମେ ଦେଖିପାରିବନି? ମୋ ବାପା ଆଣିବେନି, ମୁଁ ଦେଖିପାରିବିନି ବି। ତମେ ତାହେଲେ ଦେଖିବ।